ରାଜ୍ୟରେ ଜାଡ଼ ସାଙ୍ଗକୁ ଅଦିନିଆ ବର୍ଷା ଫିଜୁଛି ସାରା ଓଡ଼ିଶା। ଲଗାଣ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଆହୁରି ଦୁଇ ଦିନ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଲଗାତାର ଦୁଇ ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ଜିଲ୍ଲାରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା, ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିବ। କୋଷ୍ଟାଲ ଓଡ଼ିଶାରେ ଚାଲିଛି, କାଲି ଯେଉଁ ଅଛି ବଲାଙ୍ଗୀର ତା ଆସପାସରେ ହେଭି ରେନ୍ଫଲ ହୋଇଛି, 70 ରୁ 140 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଆଜି କିନ୍ତୁ ବର୍ଷାର ଆମାଉଣ୍ଟ ଯେଉଁ ମେନ୍ଲି ଡ୍ରିଜିଲ୍ ଅଛି, ଆପଣ ଦେଖିବେ ଯାଜପୁର, ବାଲେଶ୍ୱର, ଭଦ୍ରକ, ତେଣୁ ଇଏ ଯେଉଁ ଆକ୍ଟିଭିଟି କାଲି ରହିବ ପ୍ଲସ 14 ତାରିଖ ପର୍ଯ୍ୟନ୍ତ ରହିବ। ନେକ୍ସଟ 24 ଆୱାର୍ସ ମେ ହମାରା କୋଷ୍ଟାଲ ବିଶାଖା ଡିଷ୍ଟ୍ରିକ୍ଟ ଆର୍ ଆଡଜଏନିଂ ଇଣ୍ଟିରିୟର ବିଶାଖା ଡିଷ୍ଟ୍ରିକ୍ଟ ମେ ମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ହାଲକା ସେ ମଧ୍ୟମ ବାରିଶ, ଥଣ୍ଡରଷ୍ଟର୍ମ ଲାଇଟନିଂ କା ସାଥ ରହେଗା। और बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश रहने का चांसेस है। फिर 14th को मेनली मेनी प्लेसेस में हल्का से मध्यम बारिश रहेगा। थंडरस्टॉर्म लाइटनिंग एक्टिविटी कोस्टल विशाखा एडजॉइनिंग इंटीरियर विशाखा डिस्ट्रिक्ट्स में होने का चांसेस है। 15th को एक्टिविटी कम हो जाएगा, ओनली लाइट रेन एक दो जगह में हो सकता है। 16th से ड्राई वेदर रहने का चांसेस है। बंगोपसागर राज्य को जलीय बाष्पपूर्ण वायु प्रवेश करथुवा बेले राज्य रे लागी रहिछि वर्षा। ମଙ୍ଗଳବାର ଅପରାହ୍ନରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ହେବ। ଏହି ବର୍ଷା ଧାନ ଓ କୋବି ଚାଷ ପାଇଁ ଦାଉ ସାଧୁଥିବା ବେଳେ ସୋରିଷ ଓ ରାଶି ଚାଷକୁ ସୁହାଇବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 14 ତାରିଖ ଦିନ ବର୍ଷା ପ୍ରକୋପ ବଢ଼ିବ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ କହିବା ପୁରୀ, ଦକ୍ଷିଣ ଖୋର୍ଦ୍ଧା, ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଆଭ୍ୟନ୍ତରୀଣ ଗଞ୍ଜାମ, ନୟାଗଡ଼, ଗଜପତି, ରାୟଗଡ଼ା, ଫୁଲବାଣୀ, ହୁଏତ ବୌଦ୍ଧ ଓ ବଲାଙ୍ଗୀର କିଛି ସମ୍ବଲପୁରର କିଛି ଅଂଶ, ଏହି ଅଂଶରେ ବର୍ଷା ପ୍ରକୋପ ସବୁଠାରୁ ଅଧିକ ରହିବ। ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ତାପମାତ୍ରା ବୃଦ୍ଧି ହୋଇଛି, ଫଳରେ ଶୀତର ପ୍ରକୋପ ହ୍ରାସ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।